ଶୀର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତର ବ୍ୟାଙ୍କିଂ ବ୍ୟବସ୍ଥା ଶକ୍ତିଶାଳୀ ଏବଂ ସ୍ଥାୟୀ। ଜାରି ହେଲା 90 ଟଙ୍କିଆ କଏନ। ଭାରତର ବ୍ୟାଙ୍କିଂ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ। ସମୟ ସହିତ ବଦଳିଛି ଦେଶର ବ୍ୟାଙ୍କିଂ ସିଷ୍ଟମ। 2014 ପରେ ବଦଳିଛି RBIର ନିୟମ। ଆଜି ଭାରତର ବ୍ୟାଙ୍କିଂ ବ୍ୟବସ୍ଥା ବିଶ୍ୱରେ ଏକ ଶକ୍ତିଶାଳୀ ଏବଂ ସ୍ଥାୟୀ ବ୍ୟାଙ୍କିଂ ବ୍ୟବସ୍ଥା ଭାବରେ ଦେଖାଯାଉଛି। ଆଜି RBIର 90 ବର୍ଷ ପୂର୍ତ୍ତି ଉତ୍ସବରେ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜ ଭାରତ କେ ବ୍ୟାଙ୍କିଂ ସିଷ୍ଟମ କୁ ଦୁନିଆ ମେ ଏକ ଷ୍ଟ୍ରଙ୍ଗ ଔର ସଷ୍ଟେନେବଲ ସିଷ୍ଟମ ମାନା ଯା ରହା ହେ। जो बैंकिंग सिस्टम कभी डूबने की कगार पर था, वो बैंकिंग सिस्टम अब प्रॉफिट में आ गया है और क्रेडिट में रिकॉर्ड वृद्धि दिखा रहा है। विगत दिनों रे बैंकिंग व्यवस्था रे अनेक किछि कमी रही थिला। भारत रो समग्र बैंकिंग क्षेत्र विभिन्न समस्या सह संघर्ष करुथिला। ଦେଶରେ ବ୍ୟାଙ୍କିଂ ବ୍ୟବସ୍ଥାର ସ୍ଥିରତା ଏବଂ ଭବିଷ୍ୟତକୁ ନେଇ ସମସ୍ତେ ସନ୍ଦେହରେ ଥିଲେ। ପରିସ୍ଥିତି ଏତେ ଖରାପ ଥିଲା ଯେ ସାର୍ବଜନୀନ ବ୍ୟାଙ୍କଗୁଡ଼ିକ ଦେଶର ଅର୍ଥନୈତିକ ପ୍ରଗତି ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଯୋଗାଇବାରେ ସକ୍ଷମ ହୋଇନଥିଲେ। କିନ୍ତୁ ଶେଷ 10 ବର୍ଷ ମଧ୍ୟରେ ଭାରତର ବ୍ୟାଙ୍କିଂ ସିଷ୍ଟମରେ ଘଟିଛି ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ 80ବେଁ ବର୍ଷ କେ କାର୍ଯ୍ୟକ୍ରମ ଆୟା ଥା, तब हालात एकदम अलग थे। भारत का पूरा बैंकिंग सेक्टर समस्याओं और चुनौतियों से जूझ रहा था। NPA को लेकर भारत के बैंकिंग सिस्टम की स्टेबिलिटी और उसके भविष्य को लेकर हर कोई आशंका से भरा हुआ था। हालात इतनी खराब थी कि पब्लिक सेक्टर बैंक्स देश की आर्थिक प्रगति को जरूरी गति नहीं दे पा रहे थे। हम सभी ने वहां से शुरुआत की और आज देखिए। ଅର୍ଥ ମନ୍ତ୍ରାଳୟ RBIର 90ତମ ବାର୍ଷିକ ପାଳନ ଅବସରରେ ଏକ ସ୍ୱତନ୍ତ୍ର 90 ଟଙ୍କା କଏନ୍ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 99% ଶୁଦ୍ଧ ରୂପରେ ନିର୍ମିତ ଏବଂ ପ୍ରାୟ 40 ଗ୍ରାମ ଓଜନ ବିଶିଷ୍ଟ ଏହି ସ୍ୱତନ୍ତ୍ର ମୁଦ୍ରା 9 ଦଶନ୍ଧି ଧରି RBIର ସମୃଦ୍ଧ ଇତିହାସ ଏବଂ ସଫଳତାର ପ୍ରତୀକ ଅଟେ। ଦେଶର ନୂତନ ଆର୍ଥିକ ବର୍ଷ ଆରମ୍ଭ ସହିତ 90 ବର୍ଷରେ ପାଦ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ଅବସରରେ ଆୟୋଜିତ ସମାରୋହରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସମେତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।